ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ତାଲପାଲି ଗ୍ରାମ ପଞ୍ଚାୟତର ସେମେଲମୁଣ୍ଡା ଗ୍ରାମରେ ଚତୁର୍ଥ ଗୌରହରି ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶୁକ୍ରବାରଠାରୁ ଗ୍ରାମର ଡାଲଖାଇ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ସରପଞ୍ଚ ଉର୍ମିଳା ସେଠ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ସମାଜସେବୀ ବୁଲୁ ଦାସ, ସୁଶାନ୍ତ ପଣ୍ଡା ଓ ଦୀପକ ପ୍ରଧାନ ଯୋଗଦେଇ ଉଦ୍ଘାଟନୀ ମ୍ୟାଚ୍ର ଖେଳାଳିମାନଙ୍କ ସହ କରମର୍ଦ୍ଦନ କରି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମ ମ୍ୟାଚ୍ରେ ବନୁପାଲି ଦମକିପାଲି, ଗୁଠୁର୍ଲା ଏବଂ ଡାଙ୍ଗବାହାଲ ପଦମପୁର ଏବଂ ପାଣ୍ଡେସାରା ମୁଣ୍ଡାପାଲି ଏବଂ ଖଇରପାଲି ଟିମ୍ ମଧ୍ୟରେ ଖେଳ ହୋଇଥିବା ବେଳେ ବନୁପାଲି, ଗୁଠୁର୍ଲା, ପଦମପୁର, ମୁଣ୍ଡାପାଲି ଟିମ୍ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ ବନୁପାଲି ଏବଂ ମୁଣ୍ଡାପାଲି ସେମିଫାଇନାଲକୁ ଉଠିଛନ୍ତି। ମୋଟ 16 ଗୋଟି ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଉଥିବା ବେଳେ ଟୁର୍ଣ୍ଣାମେଣ୍ଟର ବିଜେତା ଦଳକୁ 10,000 ଟଙ୍କା ଓ ଟ୍ରଫି ଓ ପରାଜିତ ଟିମ୍କୁ 6,000 ଟଙ୍କା ଓ ଟ୍ରଫି ପ୍ରଦାନ କରାଯିବ।